ଆକାଶରୁ ବର୍ଷୁଛି ନିଆଁ, ପ୍ରଚଣ୍ଡ ଖରା କରୁଛି କଲବଲ, ଆଉ ତାତିରେ ଶରୀରକୁ ଥଣ୍ଡା ରଖିବାକୁ ମଣିଷ ଖୋଜୁଛି ଟିକିଏ ଥଣ୍ଡା ପାନୀୟ। ଖରା ଯେତିକି ବଢ଼ୁଛି ମୃଦୁ ପାନୀୟ ବ୍ୟବସାୟ ମଧ୍ୟ ସେତିକି ହେଉଛି। ରାସ୍ତା କଡ଼ରେ ଜମୁଛି ଆଖୁରସ, ଲେମ୍ବୁ ପାଣି, ଲସି ସର୍ବତ, ତାଳସଜ, ତରଭୁଜର ପସରା। ପ୍ରବଳ ଖରାରେ ଥଣ୍ଡା ପାଣି ଟିକେ ପେଟକୁ ଗଲେ ମନକୁ ଶାନ୍ତି ମିଳୁଛି। ଟାଇଁ ଟାଇଁ ଖରାରେ ଯେଉଁଠି ମୃଦୁ ପାନୀୟ ଦୋକାନ ମିଳୁଛି ସେଇଠି ପାଦ ଅଟକି ଯାଉଛି, ବେପାର ସାଙ୍ଗକୁ ବାଟୋଇର ତୃଷ୍ଣା ମଧ୍ୟ ମେଣ୍ଟୁଛି। ଖରା ତ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଏପ୍ରିଲ ହେଇଗଲା, ଏପ୍ରିଲ ଇଜ୍ ଦ କ୍ରୁଏଲେଷ୍ଟ ମନ୍ଥ, ରୌଦ୍ର ତାପରେ ବର୍ତ୍ତମାନ ସମସ୍ତେ ଛିଡ଼ୁଛନ୍ତି। ଓଡ଼ିଶା ହଠାତ୍ କାଲି ଭୁବନେଶ୍ୱରରେ 40 ଡିଗ୍ରୀ, ଏଠି ତ ବର୍ତ୍ତମାନ 9ଟା ହେଇନି, ବର୍ତ୍ତମାନ ଖରା ଆସିଗଲାଣି। ତେଣୁ ତରଭୁଜ, ତାଳସଜ ଏହିସବୁର ମାନେ ପ୍ରାଧାନ୍ୟ ବଢ଼ିବ, ତେଣୁ ଆମେ ସେଇ ତାଳସଜ କିଣିକି ନେଉଛୁ, ଯାହା ହେଉ ଟିକେ ଥଣ୍ଡା ରଖିବ, ଦେହକୁ ଶରୀରକୁ ଥଣ୍ଡା ରଖିବ। ଆମକୁ ଏଇ ଖରାରେ ଟିକେ ଇଏ ଲାଗିବାରୁ ଆସିକି ଟିକେ ତାଳ ଖାଉଛୁ, କଷି ଅଛି ତାଳ, ଭଲ ଲାଗୁଛି ଖାଇବାକୁ। ଆଖୁରସଟା ଭଲ ଲାଗୁଛି, ଖରା ଯେଭଳି ହେଉଛି ଆଖୁରସଟା ପିଇବାକୁ ଭଲ ଲାଗୁଛି, ଥଣ୍ଡା ବି ରହୁଛି, ପେଟ ବି ଥଣ୍ଡା ରହୁଛି, ଝାଳ ହେଉଛି ସାଙ୍ଘାତିକ, ଆସି ହେଉନି, ଆଉ ଏତେ ଖରା ଗରମ ହେଉଛି ଯେ ମୋତେ ଚାଲି ହେଉନି, ଆସି ହେଉନି, ନିରାକାର ବୋଲି ଧାଇଁକି ଆସିଲୁ ଟିକେ ଆଖୁରସ ସେଇଠି ପିଇବା ପାଇଁ ଆଉ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଛକରେ ଖୋଲିଛି ମୃଦୁ ପାନୀୟ ଦୋକାନ, ରାସ୍ତା କଡ଼ରେ ଛିଡ଼ା ହୋଇ 2 ପଇସା ରୋଜଗାର କରୁଛନ୍ତି ବେପାରୀ। ଆଗକୁ ତାପମାତ୍ରା ବଢ଼ିଲେ ବେପାର ମଧ୍ୟ ଆହୁରି ବଢ଼ିବ ବୋଲି ବେପାରୀ ମନରେ ଆଶା। ଦଶଟା 11ଟା ହେଲେ ଖରା ହେଇଯାଉଛି, କିନ୍ତୁ ସକାଳ 6ଟାରୁ ଯାଇକି 8ଟା 9ଟା ସୁଦ୍ଧା ଆଣିକି ଆମେ ତାଳ ଦେଉଛୁ, ଗଦେଲା ପରେ ବାଟେ ଲୋକ ଯାଉଛନ୍ତି, ସାଇଡ଼ିକି ମାରୁଛନ୍ତି, ତାଳ ବି ଖାଉଛନ୍ତି, ଚାଲିଛି ଆଉ। ବେପାର ଆଜ୍ଞା ଭଲ ଭଲ ଚାଲିଥିଲା, ବର୍ତ୍ତମାନ ବେପାର ଟିକେ ଡଲ୍ ଅଛି, ଖରା ଶେଷ ହେଉଛି, ତେଣୁକରି ବେପାର ଯାହା ଯେମିତି ଆଜ୍ଞା ଚାଲିଛି ଆଉ। ଲାଭ ହେଉଛି? ହଁ ଆଜ୍ଞା, ଯାହା ଯେମିତି ହେଉଛି ହେଉନି ବୋଲି ମନା କରିବା କାହିଁ, ଖରାଦିନ ବେପାର ଆଉ। ଏପ୍ରିଲ ମାସରୁ ଅସହ୍ୟ ହେଲାଣି ତାତି, ଏ ଖରା କାହାକୁ କଷ୍ଟ ଦେଉଛି ତ କାହା ପେଟକୁ ଦାନା ମିଳୁଛି। ତେବେ ମୃଦୁ ପାନୀୟ ବେପାର କରି ବେଶ ଖୁସି ବେପାରୀ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁ, ଅର୍ଗସ୍ ନ୍ୟୁଜ୍।